ଗଣମାଧ୍ୟମକୁ ପ୍ରମାଣ ଦେଇଛନ୍ତି ନନ୍ଦିନୀ ଆଉ କହିଛନ୍ତି ଯେ ମୁଁ ଯେଉଁ କଥା କହୁଥିଲି ତାହା ସତ ଅଟେ। ଏ ହେଉଛି ସେହି ଚିତ୍ର ଯାହା ସେ ନିଜ ଘର ଲୋକଙ୍କ ପାଖକୁ ପଠାଇଥିଲେ ଆଉ ସେ କହିଥିଲେ ଯେ ତାଙ୍କ ଶାଶୁ ଭାତ ସହିତ ଆଚାର ଖାଇବାକୁ ତାଙ୍କୁ ଦେଇଥିଲେ। ଏ ହେଉଛି ସେହି ଭାତ ଥାଳି ଆଉ ଖଟାର ଫଟୋ ଯାହାକୁ ପଠାଇଥିଲେ ସେ ନିଜ ସମ୍ପର୍କୀୟଙ୍କ ପାଖକୁ। ଆଉ ଏହା ସହିତ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଉପରେ ବି ନଜର ପକାନ୍ତୁ, ଯେଉଁଥିରେ ସେ ଲେଖିଛନ୍ତି ଭାତ ଆଉ ଆଚାର ତାଙ୍କୁ ଖାଇବାକୁ ଦିଆଯାଇଛି। ଇଏ ହେଉଛି ସକାଳ 11:30ଟାର ଫଟୋ। ଆଉ ଏହାପରେ ସେ ଲେଖିଛନ୍ତି କାଲିଠୁ ଖାଇନାହିଁ ଆଉ ଏମିତି ହିଁ କାନ୍ଦୁଥିବା କଥା ସେ ଲେଖିଛନ୍ତି। ସେ ଲେଖିଛନ୍ତି ମୁଁ ଯଦି ଜାଣିଥାନ୍ତି ସିଏ ଏମିତି ବୋଲି ତାହେଲେ କେବେ ବି ରାଜି ହୋଇନଥାନ୍ତି। ଏବଂ ତା ସହିତ ମଧ୍ୟ ଅନ୍ୟ ହ୍ୱାଟ୍ସଆପ୍ ଚାଟ୍କୁ ଦେଖନ୍ତୁ, ଯେଉଁଥିରେ ତାଙ୍କର ସେଇ ଗୋଟିଏ କଥା ହିଁ ରହିଛି, ଆଇ ହେଟ୍ ମାଇ ଲାଇଫ୍। ଅନ୍ୟପଟେ ନନ୍ଦିନୀ ଗୋଟିଏ ଅନ୍ୟ କଥା ବି ଲେଖିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ସେ ତାଙ୍କ ପାସୱାର୍ଡ ଚେଞ୍ଜ କରିଦେଇଛନ୍ତି। ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ସବୁ କରିଥିବେ ତାଙ୍କୁ ଡିଲିଟ୍ କରିଦେବାକୁ ବି ଅନ୍ୟପଟୁ ତାଙ୍କୁ କେହି କହୁଛନ୍ତି। ଆଉ ତା ସହିତ ସେ କହିଛନ୍ତି ସମସ୍ତେ ବଡ଼ ବଡ଼ କଥା କହୁଛନ୍ତି ହେଲେ କିଛି କେଉଁ କାମକୁ ନୁହେଁ। ତା ସହିତ ସେ ଲେଖିଛନ୍ତି ମିସ୍ ୟୁ ଲୋ। ତେବେ ଇଏ ହେଉଛନ୍ତି ନନ୍ଦିନୀଙ୍କ ଭଉଣୀ ବୋଲି ସେ କହିଛନ୍ତି। ତେବେ ଘଟଣା କେତେ ସତ କେତେ ମିଛ, ନନ୍ଦିନୀ ଆଜି ପ୍ରତିଦିନକୁ ସାକ୍ଷାତକାର ଦେଇ ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର ଗୋଟି ଗୋଟି କଥା କହିଛନ୍ତି ଆଉ ଏହା ସହିତ ଏ ଫଟୋଗ୍ରାଫକୁ ମଧ୍ୟ ଦେଇଛନ୍ତି। କିନ୍ତୁ ଏବେ ବି ମୂଳ ପ୍ରଶ୍ନର ଉତ୍ତର ମିଳିନାହିଁ ଯେ ବାହାଘରର ଗୋଟିଏ ଦିନରେ କାହିଁକି ଆଡ଼ଜଷ୍ଟ ନକରି ନନ୍ଦିନୀ ଏଭଳି ଚାଲିଗଲେ ଆଉ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ପଛର କାରଣ କ'ଣ ହୋଇଥାଇପାରେ। ତେବେ ଘଟଣା ନେଇ ଆହୁରି ଅନେକ ଏଭଳି ଦିଗ ଅଛି ଯାହା ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ଅନ୍ୟପଟେ ଆଜି ଡିସିପିଙ୍କୁ ଭେଟିଛନ୍ତି ବଳରାମଙ୍କର ବାପା ମା ଆଉ ସମସ୍ୟା ନେଇ ଜଣେଇବିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲୁଟେରି ଦୁଲ୍ହନ ବା ଲୁଟେରି ବୋହୂ ବୋଲାଉଥିବା ନନ୍ଦିନୀଙ୍କ ସତ କେବେ ସାମ୍ନାକୁ ଆସୁଛି। ଆଉ ବଳରାମ ଯଦି ମିଛ କହୁଛନ୍ତି ତେବେ ନିଶ୍ଚିତ ଏହା ଏକ ସାଂଘାତିକ ବ୍ୟାପାର ହୋଇପାରେ। ଭିଡିଓ ଜର୍ନାଲିଷ୍ଟ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ ପ୍ରତିଦିନ ଟିଭି। ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଆମ ବେଲ୍ ଆଇକନକୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।